ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ରୁବି ରୋଷେଇକୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଶିଖିବା ତାଳ ଗଜାରେ ପ୍ରସ୍ତୁତ କ୍ଷୀର ମଣ୍ଡା। ଆପଣ ଖାଲି କ୍ଷୀର ମଣ୍ଡା ଖାଇଥିବେ, କିନ୍ତୁ ତାଳ ଗଜାରେ ପ୍ରସ୍ତୁତ କ୍ଷୀର ମଣ୍ଡା ବୋଧହୁଏ କେବେ ଖାଇନଥିବେ। ଆଜି ଆସନ୍ତୁ ଜାଣିନେବା କିପରି ଏହା ପ୍ରସ୍ତୁତ କରାଯାଏ। ତାଳ ଗଜା କ୍ଷୀର ମଣ୍ଡା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗଜା ହୋଇଥିବା ତାଳ ଟାକୁଆକୁ ନେଇଛି। ତା ଭିତରେ ତାଳ ଗଜା ବାହାର କରିବା ପାଇଁ ତାକୁ ଏମିତି ଚିରିଦେବା ଏବଂ ତାଳ ଗଜାକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ବାହାର କରିଦେବା। ମୁଁ ଏଠି ଅଲରେଡ଼ି ଗୋଟେ ଜାଗାକୁ ବାହାର କରିଦେଇଛି। ତାଳ ଗଜା ଏମିତି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତାପରେ ମୁଁ ଏଠି କୋରା ରହିଥିବା ନଡ଼ିଆକୁ ନେଇଛି। ମୁଁ ଏଠି ଦୁଇଟି ନଡ଼ିଆକୁ କୋରି ରଖିଛି। କ୍ଷୀର ମଣ୍ଡା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 1 ଲିଟର କ୍ଷୀର ନେଇଛି, ଅଳ୍ପ କିଛି ଗୁଜୁରାତି, ଚିନି। 1 ଲିଟର କ୍ଷୀର ପାଇଁ 500 ଗ୍ରାମ ସୁଜି ନେଇଛି ଏବଂ ଲୁଣ। ପ୍ରଥମେ ମୁଁ ଏଠି ରଖିଥିବା ତାଳ ଗଜାକୁ ଗ୍ରାଇଣ୍ଡର ଜାର୍ରେ ନେଇ ତାକୁ ଗ୍ରାଇଣ୍ଡ କରିଦେବି, ଯେମିତି ତାଳ ଗଜା ସମ୍ପୂର୍ଣ୍ଣ ପ୍ଲେନ୍ ହେଇଯିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ମୁଁ ଗୋଟେ ପାତ୍ରକୁ ବସେଇଛି, ଯେଉଁଥିରେ ମୁଁ ବନେଇବି। ପ୍ରଥମେ ସେଥିରେ କିଛି ପାଣି ଦେବି, କାହିଁକି ନା ମୁଁ ଏଠି ସୁଜିର ଜନ୍ତୁଣି ପ୍ରସ୍ତୁତ କରିବି। ଏଠି ମୁଁ 300 ଏମ୍ ଏଲ୍ ପାଣି ନେଇଛି, ପାଖାପାଖି 3 କପ୍ ହେବ। ପାଣିକୁ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବି। ଏବେ ଦେଖନ୍ତୁ ପାଣି ଫୁଟିଲାଣି। ସେଥିରେ ରଖିଥିବା ସୁଜିକୁ ଅଳ୍ପ ଅଳ୍ପ କରି ଢାଳିବା ଏବଂ ତାକୁ ଗୋଳାଇବା। ଏହାକୁ ଜଲ୍ଦି ଜଲ୍ଦି ଗୋଳାଇବେ, କାହିଁକି ନା ସେଥିରେ ସୁଜି ପେଣ୍ଡା ହୋଇଯିବାର ଚାନ୍ସ ଥାଏ। ଏଇଠି ଦେଖନ୍ତୁ ମୁଁ କେମିତି ଗୋଳାଉଛି। ତାହାକୁ ପାଣି ଶୁଖିବା ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା। ଏବେ ଦେଖନ୍ତୁ ପାଣି ଶୁଖିଗଲାଣି ଏବଂ ସୁଜିର ଜନ୍ତୁଣିଟି ଆମର ପ୍ରସ୍ତୁତ ହୋଇଗଲାଣି। ଏହାକୁ ବଡ଼ ଥାଳିକୁ ବାହାର କରିଦେବା। ତାକୁ କିଛି ସମୟ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଥଣ୍ଡା ହେବା ଭିତରେ ଆମେ ନଡ଼ିଆର ଗୋଟେ ପୁର ବନାଇବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ପାତ୍ର ନେବା, ଯେଉଁଥିରେ ଆମେ ପୁର ବନାଇବା। ସେଥିରେ ନଡ଼ିଆକୁ ପକାଇଲେ ତାପରେ ମୁଁ ଏଠି 100 ଗ୍ରାମ ଚିନି ପକାଇଲି। ତାକୁ ଭଲ ଭାବରେ ମିକ୍ସ କରିଦେବି, ଯେମିତି ଚିନି ଏବଂ ନଡ଼ିଆ ଭଲ ଭାବରେ ମିଶିଯିବ। ତାକୁ କିଛି ସମୟ ଛାଡ଼ିଦେବା। ଏଇଠି ଦେଖନ୍ତୁ ହୋଇଗଲା ନଡ଼ିଆ ପୁର। ଏବେ ଆସନ୍ତୁ ଦେଖିନେବା ମଣ୍ଡା ପିଠା କେମିତି ବନାଯାଏ। ଅଳ୍ପ କିଛି ଜନ୍ତୁଣିକୁ ହାତରେ ନେଇ ଏମିତି ଗୋଲ କରିଦେବା। ତାପରେ ମଝି ଭାଗକୁ ଟିପି ଧରି ଏମିତି ବନାଇଦେବା। ତା ଭିତରେ ପୁରକୁ ଦେଇ ଚାରିପଟୁ ବନ୍ଦ କରିଦେବା। ଏଇଠି ଦେଖନ୍ତୁ ମଣ୍ଡା ପିଠା ବନିଗଲା। ସେହିପରି ଆମେ ସବୁ ଜନ୍ତୁଣିକୁ ବନାଇଦେବା। ଦେଖନ୍ତୁ ଏହିପରି ସମସ୍ତ ମଣ୍ଡା ପିଠା ପ୍ରସ୍ତୁତ ହୋଇଗଲା। ତାପରେ ଗ୍ୟାସ୍ ଅନ୍ କରି ପାତ୍ର ବସାଇବା। ସେଥିରେ କ୍ଷୀରକୁ ଢାଳିବା। ଏବଂ ତାକୁ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, କ୍ଷୀର ଫୁଟିଲାଣି। ଏବେ ସେଥିରେ ଚିନି ପକାଇବି। ମୁଁ ଏଠି 1 ଲିଟର କ୍ଷୀର ପାଇଁ 250 ଗ୍ରାମ ଚିନି ନେଇଛି। ତାପରେ ତାଳ ଗଜାର ପେଷ୍ଟକୁ ପକାଇବି ଏବଂ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଅଳ୍ପ କିଛି ଗୁଜୁରାତି ପକାଇବି। ତାକୁ ମଝିରେ ମଝିରେ ଚଟୁ ସାହାଯ୍ୟରେ ମିକ୍ସ କରିବା। କ୍ଷୀରକୁ ଭଲ ଭାବରେ ଫୁଟାଇବା। ଦେଖନ୍ତୁ, କ୍ଷୀର ଫୁଟୁଛି। କ୍ଷୀର ଫୁଟିବା ପରେ କ୍ଷୀରର କଲର୍ ଚେଞ୍ଜ ହୋଇଯାଇଥାଏ। ଏଠି ଦେଖନ୍ତୁ, କ୍ଷୀରର କଲର୍ ଟିକିଏ ୟେଲୋ ହୋଇଗଲାଣି। ତା ମାନେ କ୍ଷୀର ଭଲ ଭାବରେ ଫୁଟି ଯାଇଛି। ଏବେ ସେହି କ୍ଷୀରରେ ଗୋଟେ ଗୋଟେ କରି ମଣ୍ଡା ପିଠାକୁ ପକାଇବା। ପକାଇ ସାରିବା ପରେ ଏହାକୁ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ହୋଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ତାଳଗଜା କ୍ଷୀରମଣ୍ଡା। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ରୁବି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଉ ଡିଶ୍ଟି କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି, ରହିଲି।